ଆଜ୍ଞା ନମସ୍କାର। ମୁଁ ହେଉଛି ଦୀପ। ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ କେହି ଲିପଷ୍ଟିକ୍ ଆଉ କଣ୍ଡିସନର୍ ୟୁଜ୍ କରନ୍ତୁ ନାହିଁ। ଲିପଷ୍ଟିକ୍ ୟୁଜ୍ କରି କରି ମୋ ଓଠଟି କଳା ପଡ଼ି କିପରି ଘା ହେଇଯାଇଛି ଦେଖନ୍ତୁ। କଣ୍ଡିସନର୍ ୟୁଜ୍ କରି ମୋ ଚୁଟିକୁ ଦେଖ ପୁରା ପାଚିକି କ'ଣ ହେଇଯାଇଛି। ଯେତେ ଡାକ୍ତରଙ୍କୁ ଦେଖେଇଲା ପରେ ବି ଭଲ ହଉନାହିଁ। ମୋ ପୂର୍ବ ଅବସ୍ଥା ଦେଖିବେ ଆପଣ, ମୁଁ କେମିତି ଥିଲି। सजना है मुझे सजना के लिए, सजना है मुझे सजना के लिए। ଆଉ ଏବେ ଦେଖ ମୋ ଚୁଟି, ମୋ ଓଠ। ଏ ମା ଭଉଣୀ, ନାତି ନାତୁଣୀ, ମୋ କଥା ଟିକେ ଶୁଣ। लिपस्टिक कंडीशनर शैम्पू यूज करो ना रे, करो ना। मो केड़े सुंदर चुटी कुआड़े चली गला लो। एते शीघ्र बुढ़ी तो हो गली अल्प रहा समय। दयाकोरी मो चैनल टी सब्सक्राइब कर दियो रे। मो चैनल को सब्सक्राइब लाइक कर दियो।